ମୁଁ ଆଜି ପ୍ରସ୍ତୁତ କରୁଛି ପୁରୀ ପ୍ରସିଦ୍ଧ ମଟର ସୁପ୍। ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ମଟରକୁ ଗୋଟେ ଦିନ ଆଗରୁ ଭିଜେଇ ଦେଇଛି, ତାପରେ ଭିଜେଇକି ତାପରେ ଭଲକି ଧୋଇ ଦେଇଛି। ମଟର ଭଲକି ବତୁରି ଯାଇଛି। ମୁଁ ପ୍ରେସର କୁକରରେ ମଟର ପକେଇଲି, ସେଥିରେ 2 ବୋତଲ ପାଣି ପକେଇଲି, ଆଳୁକୁ ଚୋପା ଛଡ଼େଇକି କଞ୍ଚା ଆଳୁ ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇକି ପ୍ରେସର କୁକର ଢାଙ୍କୁଣି ଦେଇଦେଲି। ମୁଁ ସେ ଦେଇକି ଗ୍ୟାସ୍ରେ ବସେଇଦେଲି। ମୋଡ଼ିକି ମୁଁ ଗୋଟେ ବୋଲରେ ତେନ୍ତୁଳି ନେଲି, ତେନ୍ତୁଳିରେ ଉଷୁମ ପାଣି ଦେଇକି ମୁଁ ତାକୁ ଢାଙ୍କିକି 15ରୁ 20 ମିନିଟ୍ ରଖିଦେଲି। ମୋ 3ଟା ହୁଇସିଲ୍ ମାରିଲା ପରେ ମୁଁ ପ୍ରେସର କୁକର ବନ୍ଦ କରିଦେଲି। ଦେଇକି ଏଠି ଆମ୍ବ ଅଦା ନେଲି, ଚୋପା ଛଡ଼େଇକି ତାକୁ ଛେଚି ଦେଇଛି ବା କୁଟି ଦେଇଛି। ପ୍ରେସର କୁକର ଢାଙ୍କୁଣି କାଢ଼ିଲି, ଆଳୁକୁ ବସିକି ଚକଟି ଦେଲି ବା ମାସ୍ କରିଦେଲି। ତାପରେ ଆଳୁ ମଟର ସିଝି ଯାଇଛି। ମୁଁ ଯେଉଁ ତେନ୍ତୁଳିରୁ ଖଦଡ଼ା ବାହାର କରିଦେଲି। 8-10ଟା କଞ୍ଚା ଲଙ୍କାକୁ ଭଲକି ଚକଟି ଦେଲି। ସେଥିରେ ଜିରା ଲଙ୍କା ଗୁଣ୍ଡ 1 ଚାମଚ, ଆମ୍ବ ଅଦା, କଳା ଲୁଣ ଆଉ ଲେମ୍ବୁ, ପୋଦିନା ପତ୍ର, ଧନିଆ ପତ୍ର ପକେଇକି ଭଲକି ଗୋଳେଇ ଦେଲି। ଏ ଯେଉଁ ମଟରକୁ ସୁପ୍କୁ ବାଢ଼ିଲି, ତାପରେ ଯେଉଁ ତେନ୍ତୁଳି ପାଣି, ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ, ପୋଦିନା ପତ୍ର, ପିଆଜ ପକେଇକି ଆମେ ଗରମ ଗରମ ସୁପ୍କୁ ଟେଷ୍ଟ